ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ବଡ଼ କାଣ୍ଡ ଘଟିଛି। ଏହି ମହାରାଷ୍ଟ୍ର ରାଜ୍ୟର ବୋର୍ଡ ସହ ସଂଯୋଜିତ। ମାର୍ଚ୍ଚ 18 2026 କ୍ଲାସ ଭୂଗୋଳ 10ଟି ଭୂଗୋଳ ପରୀକ୍ଷା ପାଇଁ ପ୍ରଶ୍ନ ବଣ୍ଡଲ ଚୋରି ହୋଇଯାଇଛି। ସୋଲାପୁର ଜିଲ୍ଲାର ସଙ୍ଗୋଲା ତାଲୁକାର ସଙ୍ଗୋଲା ବିଦ୍ୟା ମନ୍ଦିର ସ୍କୁଲର ସୁରକ୍ଷିତ ରୁମ୍ ଷ୍ଟୋର ରୁମରୁ ଚୋରମାନେ ତାଲା କଟର ଭାଙ୍ଗି ପ୍ରାୟ 50ଟି ପ୍ରଶ୍ନପତ୍ରର ଦୁଇଟି ପ୍ୟାକେଟ ନେଇଯାଇଛନ୍ତି। ଏହି ଘଟଣା ମାର୍ଚ୍ଚ 17 ତାରିଖ ରାତିରେ ଘଟିଛି ଅନୁମାନ କରାଯାଉଛି ଏବଂ ମଙ୍ଗଳବାର ସକାଳେ ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଥିଲା ସତ୍ତ୍ୱେ ଏହି ଚୋରି ହୋଇଛି। ଏହା ବଡ଼ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ରାଜ୍ୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ଏହି ଘଟଣାକୁ ଗୁରୁତର ଭାବେ ନେଇଛନ୍ତି। ଏହି ପରୀକ୍ଷାରେ ନିର୍ଦ୍ଧାରିତ ସମୟ ହିଁ ହେବ ବୋଲି ଘୋଷଣା ଦେଇଛନ୍ତି। ବୋର୍ଡ ଅଧିକାରୀ କହିଛନ୍ତି ଯେ କେବଳ 50ଟି ପ୍ରଶ୍ନପତ୍ର ଚୋରି ହୋଇଛି, ଯାହା ସମଗ୍ର ରାଜ୍ୟରେ ପରୀକ୍ଷା ବ୍ୟବସ୍ଥାଗୁଡ଼ିକୁ ପ୍ରଭାବିତ କରିବ। ଏହା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଆତଙ୍କିତ ହେବାର ଦରକାର ନାହିଁ ବୋଲି ସେମାନେ ଆଶ୍ୱସ୍ତ କରିଛନ୍ତି। ପୋଲିସ ଓ ଶିକ୍ଷା ବିଭାଗ ଅନୁଷ୍ଠିତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପରିଷଦ ଏସିଓ ସମେତ ଅନ୍ୟ ଅଧିକାରୀମାନେ ପୋଲିସ ସହ ମିଶି ଏହି ବ୍ରିଚ୍ ଅଫ୍ ସିକ୍ୟୁରିଟି ତଦନ୍ତ କରିଛନ୍ତି। ପୋଲିସ ସୋଲାପୁର ଜିଲ୍ଲାରେ 188ଟି ପରୀକ୍ଷା କେନ୍ଦ୍ର ପରୀକ୍ଷା ଚାଲିଛି ବେଳେ ଏହି ଘଟଣା ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏହା ପରୀକ୍ଷା ବିକ୍ରୟ ବିଘ୍ନ ସୃଷ୍ଟି କରିପାରିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବୋର୍ଡ ପରୀକ୍ଷା ଯେ ଏହି ଘଟଣା ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏହା ପରୀକ୍ଷା ବିକ୍ରୟରେ ବିଘ୍ନ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବୋର୍ଡ କହିଛନ୍ତି ଯେ ପରୀକ୍ଷା ବାତିଲ ହେବ ନାହିଁ ଏବଂ ସମସ୍ତେ ନିର୍ଭୟରେ ପରୀକ୍ଷା ଦେବାକୁ ପରିବେ। ଏହି ଘଟଣା ବୋର୍ଡ ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଉଠାଇଛି ଏବଂ ଭବିଷ୍ୟତରେ ଆହୁରି କଡ଼ା ନିୟମ ଲାଗୁ ରହିବ ଆବଶ୍ୟକ। ଓଡ଼ିଶାରେ ସିବିଏସ୍ଇ ପରୀକ୍ଷା ପ୍ରାର୍ଥୀମାନଙ୍କୁ ଏହାକୁ ଦେଖ ସତର୍କ କରିବା ଉଚିତ, କାରଣ ଏଭଳି ଘଟଣା କୌଣସି ରାଜ୍ୟରେ ହୋଇପାରେ। ତଦନ୍ତ ଜାରି ରଖିଛନ୍ତି ଏବଂ ଚୋରମାନଙ୍କୁ ଶୀଘ୍ର ଧରାପଡ଼ିବ ବୋଲି ଆଶା କରାଯାଉଛି। ତ ନ୍ୟୁଜ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।